ନମସ୍କାର, ଜୟ ଜଗନ୍ନାଥ। ଆପଣ କଥା କହିବା ପାଇଁ ଭୟଭୀତ ହେଉଛନ୍ତି, ଇଣ୍ଟରଭ୍ୟୁ ଦେଲାବେଳେ ଡର ଲାଗୁଛି, କୌଣସି ସଫଳତା ପାଇଁ ଆପଣ ସବୁ ଜାଣି ମଧ୍ୟ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ଯଦି ଏମିତି ସମସ୍ୟା ହେଉଛି, ତେବେ ବୁଧବାର ଦିନ ଗୋଟି ପାନ ଡେମ୍ଫକୁ ଛିଣ୍ଡେଇ ଦେବେ, ଅଗପଟକୁ ମଧ୍ୟ ଛିଣ୍ଡେଇ ଦେବେ, କାଟିଦେବେ, ସେଥିରେ ମହୁ ଲଗେଇଦେବେ, ସେଥିରେ ଗୁଜୁରାତି ଆଉ ଲବଙ୍ଗ ରଖିବେ, ଭାଙ୍ଗିଦେବେ, ଭାଙ୍ଗିକିରି ଆଉ ଗୋଟେ ଲବଙ୍ଗ ପୂଜିକିରି ଦୁଇଟା ପାନ ନେଇକି ଯିବେ, ଗଣେଶଙ୍କୁ ଦୁଇଟା ଯାକ ପ୍ରଦାନ କରିବେ। ସେଥିରୁ ନନାଙ୍କୁ କହିବେ ଗୋଟେ ଆପଣଙ୍କୁ ଦେଇଦେବା ପାଇଁ। ସେଇ ପାନକୁ ଆଣି ଆପଣ ଖାଆନ୍ତୁ ପ୍ରତି ବୁଧବାର, ଅତି କମରେ 5 ବୁଧବାର କରନ୍ତୁ। ଦେଖିବେ ଆପଣଙ୍କର ଧୀ ଶକ୍ତି ବୃଦ୍ଧି ହେଇଯିବ ଗଣେଶଙ୍କର ଆଶୀର୍ବାଦରୁ। ଆପଣ ଅନର୍ଗଳ ଭାଷଣ ମଧ୍ୟ ଦେଇପାରିବେ, ବକ୍ତୃତା ଦେଇପାରିବେ ଏବଂ ଜ୍ଞାନ ଅନର୍ଗଳ ଆପଣଙ୍କ ଭିତରେ ଭରି ହେଇଯିବ। ପଢ଼ିବା ପାଇଁ ଇଚ୍ଛା ହେବ ଏବଂ କୌଣସି ତର୍କରେ ମଧ୍ୟ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କର ବାକ୍ ସିଦ୍ଧି ହେଇଯିବ। ଯେଉଁମାନଙ୍କର ଯୋଗ୍ୟତା ଅଛି, ପ୍ରକୃତରେ ରିପ୍ରେଜେଣ୍ଟ କରିପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ସବୁକିଛି ଜାଣିକିରି ମଧ୍ୟ ତାଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ରହୁନି, କନଫିଡେନ୍ସ ଲେବୁଲ୍ ବଢ଼ାଇବା ପାଇଁ ଏବଂ ବାଣୀ ଆପଣ ଯାହା କହିବେ ସେୟା ହେବ, ଅର୍ଥାତ୍ ପାଠ ପଢ଼ିଛନ୍ତି, ସବୁକିଛି ମନେ ରଖିବେ। ବୁଧବାର ଦିନ ଗଣେଶଙ୍କୁ ଦୁଇଟି ପାନ ଦିଅନ୍ତୁ। ପାନରେ ମହୁ ଲଗେଇକି ଗୁଜୁରାତି ଏବଂ ଲବଙ୍ଗ ଲଗେଇକି ଗୋଟେ ଦୁଇଟା ପାନ ଦେବେ ଏବଂ ଗୋଟେ ପାନ ନନାଙ୍କ ଠାରୁ ମାଗିକି ଆଣିବେ, ପ୍ରସାଦ ରୂପରେ ତାକୁ ଖାଇବେ। 5 ବୁଧବାର କରନ୍ତୁ, ଦେଖନ୍ତୁ କେତେ ସଫଳତା ହେଉଛି। ସଫଳତା ଆପଣଙ୍କ ଚରଣ ଛୁଇଁବ, ଅନର୍ଗଳ ଆପଣ କଥା ହେଇପାରିବେ, କୌଣସି ଆପଣଙ୍କୁ ସମସ୍ୟା ହେବନି, ବହୁତ ଲୋକ ଦେଖିଲେ ଭୟ ହେବନି ଏବଂ ଉପଯୁକ୍ତ ଉପସ୍ଥାପନ କରିପାରିବେ। ଶୈଳୀରେ ମଧ୍ୟ ପରିବର୍ତ୍ତନ ହେବ। କାହିଁକି ନା ଗଣେଶ ହେଉଛନ୍ତି ସିଦ୍ଧି ଆଉ ବୁଦ୍ଧିଦାତା। କରନ୍ତୁ ଏଇ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।